କୋଭିଡ୍ ମ୍ୟାନେଜମେଣ୍ଟର ମାଷ୍ଟର ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଦେଶର ସବୁଠୁ ଜନବହୁଳ ରାଜ୍ୟ କୋଭିଡ୍ ପରିଚାଳନାରେ ବି ପେସ୍ ଆଗରେ। ବିଦେଶରେ ଚର୍ଚ୍ଚା ଯୋଗୀଙ୍କ ପାରିବା ପଣିଆ। ଯୋଗୀଙ୍କୁ ଉଦ୍ଧାର ନେବା ପାଇଁ ଇଚ୍ଛା ପ୍ରକାଶ କଲେ ଅଷ୍ଟ୍ରେଲିଆର ସାଂସଦ। ଭାଇରାଲ ହେଉଛି ଅଷ୍ଟ୍ରେଲିଆ ସାଂସଦ କ୍ରେଗ୍ କେଲିଙ୍କ ଟ୍ୱିଟ୍। କୋଭିଡ୍ ମହାମାରୀର ସଠିକ୍ ପରିଚାଳନା ନେଇ ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କର ସଫଳତାର ଖବର ଏବେ ପହଞ୍ଚିଛି ବିଦେଶରେ। ଅଷ୍ଟ୍ରେଲିଆର ସାଂସଦଙ୍କ ପ୍ରଥମ ପସନ୍ଦ ପାଲଟିଛି ଯୋଗୀଙ୍କ ମହାମାରୀ ମୁକାବିଲାର ମଡେଲ। ଜୁଲାଇ 10 ତାରିଖ ଦିନ ଅଷ୍ଟ୍ରେଲିଆର ସାଂସଦ କ୍ରେଗ୍ କେଲି ନିଜର ଅଫିସିଆଲ ଟ୍ୱିଟର ପେଜ୍ରେ ଟ୍ୱିଟ୍ କରି ପଚାରିଛନ୍ତି, ଯୋଗୀ ଆଦିତ୍ୟନାଥ ସେମାନଙ୍କୁ କିଛି ଦିନ ପାଇଁ ଉଦ୍ଧାର ମିଳିପାରିବେ କି? ଅଷ୍ଟ୍ରେଲିଆରେ କୋଭିଡ୍ ଚିକିତ୍ସାକୁ ନେଇ ଯେଉଁ ନୈରାଶ୍ୟଜନକ ପରିସ୍ଥିତି ସୃଷ୍ଟି ହୋଇଛି, ସେ ସମସ୍ୟାରୁ କେବଳ ଭାରତର ଯୋଗୀ ଆଦିତ୍ୟନାଥ ହିଁ ଉଦ୍ଧାର କରିପାରିବେ ବୋଲି ଟ୍ୱିଟ୍ କରିଛନ୍ତି କେଲି। ଉତ୍ତରପ୍ରଦେଶ ଭାରତର ସବୁଠୁ ବଡ଼ ରାଜ୍ୟ ହୋଇ ବି ଅନ୍ୟ ରାଜ୍ୟଠାରୁ କିପରି ସଂକ୍ରମଣ ଏବଂ ମୃତ୍ୟୁହାର କମ୍ ରଖିପାରିଛି ତାକୁ ନେଇ ଆମେରିକା କେମ୍ବ୍ରିଜ୍ର ଡାଟା ଆନାଲିଷ୍ଟ ଜେ ଚାମିଙ୍କ ଏକ ଆନାଲିସିସ୍ ରିପୋର୍ଟକୁ ନିଜ ଟ୍ୱିଟ୍ରେ ସଂଲଗ୍ନ କରିଛନ୍ତି। କେଲିଙ୍କ ଟ୍ୱିଟ୍ ଏବେ ବେଶ୍ ଭାଇରାଲ ହେବାରେ ଲାଗିଛି ସୋସିଆଲ ମିଡିଆରେ। ଭାରତରେ ମୋଟ ଜନସଂଖ୍ୟାର 17% ଲୋକ ରୁହନ୍ତି ୟୁପିରେ, ଯାହାର ଜନସଂଖ୍ୟା 25 କୋଟିରୁ ଅଧିକ। ଗତ ଏକ ମାସ ମଧ୍ୟରେ ଜାତୀୟ ହାର ତୁଳନାରେ ସେଠାରେ 1%ରୁ କମ୍ ରହିଛି ଦୈନିକ ସଂକ୍ରମଣ ଏବଂ ମୃତ୍ୟୁ ସଂଖ୍ୟା ରହିଛି 2.5%। ସେହି ତୁଳନାରେ ମହାରାଷ୍ଟ୍ରରେ ଦେଶର 9% ଜନସଂଖ୍ୟା ଥିବାବେଳେ ସେଠାରେ ସଂକ୍ରମଣ ରହିଛି 18% ଏବଂ ଦେଶର 50% ମୃତ୍ୟୁ କେବଳ ମହାରାଷ୍ଟ୍ରରେ ହୋଇଛି ବୋଲି ଜଣାପଡ଼ିଛି। ଟେଷ୍ଟିଂ, ଟ୍ରେକିଂ ଏବଂ ଟ୍ରିଟମେଣ୍ଟ ଭଳି TTT ଫର୍ମୁଲାର ସଫଳ ପ୍ରୟୋଗ ଏତେ ବଡ଼ ରାଜ୍ୟକୁ ମହାମାରୀ କବଳରୁ ସୁରକ୍ଷା ଦେବାରେ ସହାୟକ ହୋଇଛି। ଅଷ୍ଟ୍ରେଲିଆ ବିଶ୍ୱର 6ଷ୍ଠ ଜନସଂଖ୍ୟା ବହୁଳ ଦେଶ ହୋଇଥିଲେ ମଧ୍ୟ ଉତ୍ତରପ୍ରଦେଶର ଜନସଂଖ୍ୟା ଅଷ୍ଟ୍ରେଲିଆଠାରୁ 10 ଗୁଣ ଅଧିକ ହେବ ବୋଲି ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।